ଜୟ ଜଗନ୍ନାଥ। ଆଜି ଶ୍ରୀ ଗଣେଶଙ୍କ ପୂଜା। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ସେଥିପାଇଁ ଗଣେଶ ଭଗବାନଙ୍କର ପ୍ରିୟ ଲଡ଼ୁ ବନେଇବା। ପ୍ରଥମେ ଗୋଟେ ଜାଗାରେ ବେସନକୁ ଚଲା ସାହାଯ୍ୟରେ ଚଲେଇକି ତାକୁ ରଖିବା। ତା ଦେହରେ ପାଣି ଧୀରେ ଧୀରେ କରି ଦେଇ ତାକୁ ଆଣ ପ୍ରସ୍ତୁତ କରିକି ରଖିଦେବା। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହେଇଗଲେ ରଖିଥିବା ସେ ଆଣକୁ ଏମିତି ପକୁଡ଼ି ଲେଖା କରି ତାକୁ ଲଉଟେଇ ଏପଟ ସେପଟ କରି ଛାଣିଦେବା। ଯେମିତି ବେଶୀ ଲାଲ ନ ହୁଏ, ଏମିତି ହିଁ କରି ରଖିବା। ସବୁତିକ ଆଣକୁ ଏମିତି ଛାଣି ରଖି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ବେଶୀ ପାଲିସ୍ କରିବେନି, ଏମିତି ଟିକେ ଗୁଣ୍ଡ ରୁଆ ରୁଆ ହେଇକି ରହିଥିବ, ସେମିତି କରିକି ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଗ୍ୟାସ୍ରେ ଆଉ ଗୋଟେ ଜାଗା ବସେଇ ତା ଦେହରେ ଚିନି ଆଉ ପାଣି ଦେଇ ତାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ସିଏ ଭଲକି ଫୁଟିଗଲେ ତା ଦେହରେ ଗୁଜୁରାତି ଗୁଣ୍ଡ ଆଉ ଫୁଡ଼୍ କଲର୍ ଦେଇ ତାକୁ ଆଉ ଟିକେ ଭଲକି ଫୁଟିବା। ସିଏ ଫୁଟିଗଲା ପରେ ତା ଦେହରେ ଚାମଚିଏ ଚାରୁ ମଗଜ ଟିକେ ରୋଷ୍ଟ କରିକି ଦେବା। ତାପରେ ରଖିଥିବା ସେ ଗୁଣ୍ଡ ବେସନକୁ ଧୀରେ ଧୀରେ କରି ସେ ଯେଉଁ ଶିରା ପ୍ରସ୍ତୁତ କରିଛ, ତା ଦେହରେ ଢାଳିବା। ତାକୁ ଭଲକି ଏପଟ ସେପଟ ଲଉଟେଇ ତା ଯେମିତି ଶୁଖା ଭଲକି ଘାଣ୍ଟିବା। ସେ ଶୁଖି ଆସିଲେ ଚାମଚେ 2 ଚାମଚ ଘିଅ ଦେଇ, ଗୁଆ ଘିଅ ଦେଇ ତାକୁ ଆଉ ଟିକେ ଭଲକି ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସିଏ ଏମିତି ଥଣ୍ଡା ହେଇଗଲେ ତାକୁ ହାତରେ ଏମିତି ଘିଅ ଲଗେଇ ତାକୁ ଏମିତି ଗୁଲା ଗୁଲା କରିକିନି ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ହେଇଗଲା ମୋ ଲଡ଼ୁ।